ମୁଁ କବିତାର ଶୀର୍ଷକ ହେଉଛି ମାରାଗଡ଼ା ମହୋତ୍ସବ। ହନିଆ କହୁଛେ ଏ ବାବୁ ଜିରା ଜିରା ଘରେ ଅଛ କାଁ? ଜିରା କହୁଛେ କେ ହେଲା ଧନିଆ ଦାଦା କାଇଁ ଦୂର ରହୁଛୁ? ହନିଆ ଉତ୍ସବ ଦେଖି କେବେ କେ ଯାଉଛୁ ଗୋ? ଜିରା କେନ୍ ଉତ୍ସବ? ଓହୋ ନବରାତ୍ରି କାଁ? ହନିଆ ହେତ୍ରେ ଜିରା ମୁଇଁ ଆମର କଲା ଉତ୍ସବ ମାରାଗଡ଼ା ମହୋତ୍ସବର କଥା କହୁଛେ। ଜିରା ଇଟା ତ 12 ବରଷ ହେଲା ନେଇ ହେବାର ନା ଗୋ। ରାତିରେ ସପନ ଦେଖିଲୁ କାଁ? ଧନିଆ ସପନ ବାକି ଲାଗୁଛେ ଯେ ଇ ସପନ କି ସତ୍ କରାଲେ ଆମର ଜିଲ୍ଲାପାଳ আর জিলা প্রশাসন। জিরা হেন্তা কাঁ দাদা কেবে হেবা কাଣା হেবা বনেগা টিকে কনু? ধনিয়া হ্যাঁ হ্যাঁ শুন ସବୁ বরস ফাগুন মাসে আমার কলা উৎসব মারাগড়া মহোৎসব আসে। ହେଇଥିଲା ଗଲା ଥର 2008 ମସିହାରେ 13 ବରସ ପୁରଲା ଏଟା ହେଉଛି ଫେର ତାରିଖ। ଏପ୍ରିଲ 1 ରୁ 5 ତକ ସବେ ମିଶି ଏକ ହେମା ଇ ଉତ୍ସବର ମଜା ନେମା। କୋଣା କୋଣାର କଳାକାର ଏବେ ଦର୍ଶକ ମାନଙ୍କର ମନ ମୁଗ୍ଧ କରିବେ। ସମ୍ବଲପୁର ଡାଲ ଖାଇ ରସ ପିଲି ତାର ସଙ୍ଗେ କଳାହାଣ୍ଡି ଘୁମରା ବଜା। ସମ୍ବଲପୁର ଡାଲ ଖାଇ ରସ ପିଲି ତାର ସଙ୍ଗେ କଳାହାଣ୍ଡି ଘୁମରା ବଜା ଲାଗବା ସତେ ଦୁର୍ଦୁଟେ ମଜା। ପୁସ୍ତକ ମେଲା ଶହ ଶହ ବହି ତାର ସଙ୍ଗେ ଷ୍ଟାର ନାଇଟ୍ରେ ଅସୀମା ଦୀପ୍ତି ମଣ୍ଡୁଙ୍କର ସମ୍ବଲପୁରୀ ଗୀତର ତାଳେ ତାଳେ ଆମ ନୂଆପଡ଼ା ଯିବା ଦୁର୍କି। ଦୋକାନ ବଜାର କଥା କାଣା କହମି ସବେ ଭାବୁଥିସନ୍ ଇଟା ନେମି କି ସେଟା ନେମି। ବାସନ କୁସନରୁ ସୁନା ରୂପା ସବୁ ଜିନିଷ ତ ଏଠାନେ ମିଲଛି। ସେଥିନେ ଚାଉମିନ ଗୁପଚୁପ ମୋମୋର ଯେନ୍ ମହମହ ବାସ୍ନା ଯେତେ ଖାଇଲେ ହେଲେ ମନ ଭରସି। ଭାଇ ବନ୍ଧୁ ସବେ ଇନା ଏକ ହେସନ୍ ମିଲିମିଶି ଉତ୍ସବର ଆନନ୍ଦ ନେସନ୍। ହଉ ଥାଉ ସବୁ ବରସ ଆମର ମାରାଗଡ଼ା ମହୋତ୍ସବଟା ଏତି କହି କରି ମୁଁ ସବକେ କହୁଛେ ନମସ୍କାର।